नलटे ता ऊपर ये कर दे माइनस कर देंगे ना एंधर ए पटिया धरवे जो कौन बात होना पुनी कर सारे मोर गोटे छाड़ब ए डोनी मुझे नथिबी जदि जीवी जीवी जदि गली तो गली जदि रही किसी ना जदि गली ठाकुर जो आसवे से जोड़ाए तुलसी माला थुआई धुआई कदली पत्र नना कुआड़ी तुलसी ठाकुर एपट ठाकुर सेपट ठाकुर थुआई धला धान आगे ढालुटा खाली दरकार बाल ढालुटा थोड़े काम कछा मार कि बामुण रे नड़िया से जो हुम दस्तार अच्छी हूँ गोलमरीच गुंड से छोटिया डबाटे नड़िया बेगटा आड़ू देंगे पंखा आड़ू पकेंगे गाड़ी को रखी
ପାନ ଫାନ ନେଇଯାଇଥିଲ ସବୁ ତ ଆପଣ ତ ଜାଣୁଛନ୍ତି କୋଉ ଜିନିଷ କମ ଅଛି ସବୁ ତ ବଢିଗଲାଣି ଗାଡିଆ ବାଲାଙ୍କର ବି ସବୁ ତ ବଢୁଛି ଆଉ ଏଇ ସୁପନ ସୁପନ 50 ଲେଖା ଆଣ 50 ଲେଖା ଆଣିଲ ଉପହାଦି 50 ଲେଖା ଆଣ ଏଥର କ'ଣ ବଢ଼ିଲାଣି 2 10 ଟଙ୍କାରୁ 50 ଟଙ୍କା ମାଇଲେ ପଚାଶ ଟଙ୍କା ଆଣୁ ଭୋଗ କ'ଣ ଥିଲା ପଡ଼ିବ ବୋଲି ତାକୁ ଆଣିକି ନନା ଆସିଥାନ୍ତି ଏଇ 2 ଜଣ ବାଲିପୁର ବାଟ ପାଉନାହାନ୍ତି ହଁ ନଉ ଯାଉ ସବୁ ନେଇଯାଅ ତୁଳସୀ ମାଳ ସବୁ ଅଛି ହଁ ଫୁଲ ସେଠି ତୁଳସୀ କ'ଣ ଏବାର ଗୋଟେ କ'ଣ ସେଇଠି ଥୋଇଦେ ଜରିରେ କ'ଣ ଯେ ସେ ସେଇଠି ଜରିରେ ରଖିଦେ ଯାହା ଗାଙ୍ଗୁଲା ହିଁ ତାଉ ପଇସା ଆଣିବ ସେ ଭୋଗ କରିବେ ଯିବେ ନା ପଇସା 50 ଟଙ୍କା ଲେଖା ହଁ ଆଇଲା ଆଇଲା କ'ଣ ସେଇଠି ତମେ ବ୍ରାହ୍ମଣ ବିଦାକି ଆଉ ଡାଲା ଗୋଟି 50 ସିଷ୍ଟମ କରିଦିଅ ଆମର ଡାଲା ଗୋଟି 50 ସିଷ୍ଟମ ସବୁଠି ହେଇଗଲାଣି ଦେଖ ଖାତା ଦେଖୁନ ଆମେ 50 ଟଙ୍କା କରିଛୁ ନାଇଁ ମିଛ କହୁଦେବି ଆମର ଡାଲା ଗୋଟି ସବୁ 50 ଆମର ଆଉ ସେ ସିଷ୍ଟମ ନାହିଁ ଯାହା କରିବ ତମେ କର ନା ଭୋଗ ଦେବାକୁ ଆଉ ମଡ଼ା ଚଢ଼ା ହୁଅନ୍ତି ଟଙ୍କା 50 ଟଙ୍କା ଦେବେନି ଠାକୁର ପାଇଁ କୁହା ହେଲାଣି ସମୟ ଦେବ ଡାଲା ବିଟା 50 ଟଙ୍କା ଆଖରେ କ'ଣ ଦେଖୁନୁ ଡାଲା ଦେଖିବୁ କ'ଣ ତମେ ତ 50 ଟଙ୍କା କରୁଛ ପୁଣି ଆମେ ଦେଖିବୁ ଏଇ ବର୍ଷ ଦେଖ ଏ ବିରଞ୍ଚି 50 ଆଣୁଛନ୍ତି ଯାହା ହବ ତମେ 2 ଜଣ ତମ ନନା ଇଏ ଅଧା କରିଦବ ହଁ ତମେ ତମର ବୁଝାବୁଝି ହେଇଯିବ କାମ ସରିଲା 9 ଡାଲା 450 ହଁ ହଉ ଯେତିକି ଡାଲା ସେତିକି 50 ଟଙ୍କା ଦେଇଦେବେ ଆମ ପାନ ଗୁଆ ପଇସା ବୁଝିବୁ ସିଏ ଡାଲା ଗୋଟି 50 ନେବେ ଧର ଆମର ଯେତିକି ଡାଲା ହବ ସେତିକି 50 ନେଇଯିବେ ସିଏ ତାଙ୍କର ଭାଗ ବାଣ୍ଟି ଦେବେ ନନା ତାଙ୍କ ଘରକୁ ଯାଅ ନିୟମ ଅଲଗା ହେଇଛି ନା 200 ମୁଁ ତ 4 ବର୍ଷ ହେଲା ବର୍ଷ ଏ ସରକାର ବୁଝିପାରିଲ ସିଏ ତମେ ଡାଲା ଗୋଟି ସିଏ 50 ନେଇଯିବେ ସିଏ ତାକୁ ଅଧା କରିଦେବେ ନନା ତାଙ୍କର ତାପରେ ଯିବା ନନା ପାଣି ନାଇଁ ଦେବେ ତମେ ନେବନି ଆମେ କ'ଣ ଦେବୁ ଆମର 50 ଏଇଠି ଦେଖୁନୁ ଆମେ କାହିଁ ଦେଖିବାକୁ ଆମର ତ ତମେ କହିଲ 200 ଲେଖା ଆମେ 200 ଲେଖା ଦେବୁ ନାଇଁ ନାଇଁ ଡାଲା ଗୋଟି 50 ନାଇଁ ସିଏ ଆଉ କାହିଁ ତମେ ତ କହିଲ ଡାଲା ଗୋଟି 50 ଘର ଗୋଟି 50 ଆମେ ଘର ଗୋଟି 50 ଦେଇଦେବୁ ତମେ ନନା କଥା ବୁଝିବ 6 ଡାଲା 300 ଟଙ୍କା ଦେଖେ ତମେ ତାକୁ ରଖିଲ ଦେଖିବି କ'ଣ ମୁଁ ତାକୁ ନେଉଛି ନା ତମେ ତାକୁ ନେଉଛ ତମେ ଡାଲା 200 ମୋ କଥା ଟିକେ ଶୁଣ ମୁଁ କ'ଣ କହିବା ଭୁଲ କହୁଛି ଆମେ ଯେଉଁ ପାନ ଗୁଆ ପଇସା ଆମେ ଆମର ଆଦାୟ କରିକିରି ଆମେ ଆମର ଇଏ କରିବୁ ତମେ ନେଇଯିବ 50 ତମେ 2 ଭାଇ କରି ପଳେଇବ ସଇଲା ଦେଇଦିଅ ଆମେ ନନାକୁ ବୁଝେଇବୁ ଆଉ କ'ଣ
ସେଟା 14 ତକ ଆଉ 2 4 6 8 ଏଟା କ'ଣ ଦିଆ ଥାଉ ନବ ଆଉ ତେବେ ତ ଭୋଗ ରଖିଲା ଆଣିକି ଛଅଟା ପୂଜା ଦିନେ ତମେ ପଚାଶ ଟଙ୍କା ମାଗିବେ କି देखो दादा चोरी करदेव बाड़ी टका चोरी करदेव कौन करदेव देखुता चोरी हाँ मुझे देखुची इे तो पेट गैस आमर जाई था से तक आनी नथिले नना सेठ थई आइथे हमर जे बड़ कांसी हां ना हमर कोटे उठा है कोटे खुआ है को बड़ कांसी अरे ए उठा हमर कोरी भी देन ना रे ना नना तमर चुरा चुरा हसा करी भी ठीक छुरी रखी न तुम सही ना बाड़ टका जल्दी जल्दी काम कर तो भी गोटे हरिबल पड़ो जल्दी जल्दी काम कर देख ये जरी कदली
ଅଡ଼ା ଗୋଟେ କିଣିଲ ଧରିଛ ଆଣିଲନି ଫଟୋ ବୁନି ବୁନି ଘଣ୍ଟା